ପ୍ରଭୁ ଶ୍ରୀରାମଚନ୍ଦ୍ର ସର୍ଜୁ ନଦୀରେ ଜଳ ସମାଧି ନେଇ ନିଜର ଇହକାଳ ସମାପ୍ତ କରିଥିଲେ। ସେହି ସମୟରେ ଅଯୋଧ୍ୟାର କୋଣ ଅନୁକୋଣରୁ ଜୀବଜନ୍ତୁ କୀଟପତଙ୍ଗ ମଧ୍ୟ ସର୍ଜୁ ନଦୀରେ ଲୀନ ହୋଇଯାଇଥିଲେ। ଏଥିପାଇଁ ଭଗବାନ ଶିବ ସର୍ଜୁ ନଦୀକୁ ଅଭିଶାପ ଦେଇଥିଲେ, ହେ ସର୍ଜୁ, ଏବେ ଯଦି ତୁମ ଜଳକୁ କେହି ଆଚମନ ମଧ୍ୟ କରିବ ତାହେଲେ ସେ ନର୍କ ଭୋଗ କରିବ। ତୁମ ଜଳକୁ କେହି ପୂଜା ପାଇଁ ମଧ୍ୟ ବ୍ୟବହାର କରିପାରିବେ ନାହିଁ, କାରଣ ତୁମେ ହେଉଛ ଭଗବାନ ରାମଙ୍କର ମୃତ୍ୟୁର କାରଣ। ରାମାୟଣକୁ ସର୍ବପ୍ରଥମେ ରଚନା କରିଥିବା ମହର୍ଷି ବାଲ୍ମୀକି ଲେଖିଛନ୍ତି ଯେ ଏହି ବଡ଼ ଅଭିଶାପ ପାଇଁ ସର୍ଜୁ ନଦୀ ଭଗବାନ ଶିବଙ୍କ ଚରଣରେ ଲୋଟି ଯାଇଥିଲେ ଏବଂ କହିଥିଲେ, ହେ ପ୍ରଭୁ, ଯାହା ହେଲା ବିଧିର ବିଧାନ ଥିଲା, ଏଥିରେ ମୋର ଦୋଷ ବା କ'ଣ? ସେତେବେଳେ ଭଗବାନ ଶିବ କହିଥିଲେ, ମୁଁ ତୁମକୁ କେବଳ ଏତିକି କହିପାରିବି ଯେ ଯଦି ତୁମ ଜଳରେ କେହି ସ୍ନାନ କରିବ ତାକୁ ପାପ ଲାଗିବ ନାହିଁ, କିନ୍ତୁ ମନେ ରଖ ତାକୁ ପୁଣ୍ୟ ମଧ୍ୟ ମିଳିବ ନାହିଁ।